ମୁଁ ଏଲୋରା ମିଶ୍ର ଆପଣ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହି 32 ଅକ୍ଷର 16 ନାମ ବିଶିଷ୍ଟ ମହାମନ୍ତ୍ରକୁ ଆମେ ଶ୍ରଦ୍ଧାର ସହିତ ଜପ କଲେ କି ଗାନ କଲେ ଆମର ଆଧ୍ୟାତ୍ମିକ ଉତ୍ତରଣ ଘଟିବା ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ବିକାଶ ଘଟିଥାଏ। ପ୍ରଭୁଙ୍କ ପ୍ରତି ଦୃଢ଼ ଭକ୍ତି ହୋଇଥାଏ। ଆସନ୍ତୁ ଜାଣିବା ଏହି ମହାମନ୍ତ୍ରର ପ୍ରକୃତ ଅର୍ଥ କ'ଣ। ହରେ ଶବ୍ଦର ଅର୍ଥ କ'ଣ? ଶ୍ରୀ ରାଧାରାଣୀଙ୍କର ଅନେକ ନାମ ଅଛି। ସେଥିମଧ୍ୟରୁ ହରା ହେଉଛି ରାଧାରାଣୀଙ୍କର ଅନ୍ୟ ନାମ। ହରେ ଶବ୍ଦର ଅର୍ଥ ହେଲା ରାଧାରାଣୀ। ହରେ ଇଜ୍ ଏ ପାୱାରଫୁଲ୍ ୱାର୍ଡ଼ ଦ୍ୟାଟ୍ ଡାଇରେକ୍ଟଲି ଆଡ୍ରେସେସ୍ ଦ ଏନର୍ଜି ଅଫ୍ ଲର୍ଡ। କୃଷ୍ଣ ଶବ୍ଦର ଅର୍ଥ କ'ଣ? ଯିଏ ନିଜ ଐଶ୍ୱର୍ଯ୍ୟ ଗୁଣ ରୂପ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରନ୍ତି ସିଏ ହେଲେ ପ୍ରଭୁ ଶ୍ରୀକୃଷ୍ଣ। କର୍ଷତି ଇତି କୃଷ୍ଣ। Krishna is the name of Supreme Personality of Godhead. ରାମ ଶବ୍ଦର ଅର୍ଥ କ'ଣ? ଯିଏ ସର୍ବତ୍ର ରମଣ କରନ୍ତି, ସର୍ବତ୍ର ରମନ୍ତେ, ଯିଏ ଆମକୁ ଆନନ୍ଦିତ କରନ୍ତି ସିଏ ହେଲେ ରାମ। ଏହି ମହାମନ୍ତ୍ରର ପ୍ରକୃତ ଅର୍ଥ ହେଲା ହେ ଶ୍ରୀ ରାଧା, ହେ ଶ୍ରୀକୃଷ୍ଣ, ହେ ଶ୍ରୀରାମ, ମୋତେ ଶକ୍ତି ଦିଅନ୍ତୁ, ଆପଣଙ୍କ ସେବାରେ ନିୟୋଜିତ କରନ୍ତୁ। ଓ ଲର୍ଡ, ଓ ଏନର୍ଜି ଅଫ୍ ଦ ଲର୍ଡ, ପ୍ଲିଜ୍ ଏନଗେଜ୍ ମି ଇନ୍ ୟୋର୍ ସର୍ଭିସ୍।